ଯଦି କୌଣସି ଖାଦ୍ୟ ପଦାର୍ଥରେ ଲୁଣର ମାତ୍ରା ସମାନ ଥାଏ ତାହେଲେ ସେତେବେଳେ ଲୁଣ କଥା କେହି ବି ମନେ ପକାନ୍ତିନି। କିନ୍ତୁ ଯଦି କୌଣସି ଖାଦ୍ୟ ପଦାର୍ଥରେ ଲୁଣର ମାତ୍ରା ଅଧିକ ହେଇଯାଏ ୟା କମ୍ ହେଇଯାଏ ସେତେବେଳେ ଲୋକମାନେ ଲୁଣର କଥା ମନେ ପକାଇଥାନ୍ତି କି ଲୁଣଟା କମ୍ ହେଇଗଲା, ଲୁଣଟା ଅଧିକ ହେଇଗଲା। ବିନା ଲୁଣରେ ତୁମେ କେମିତି ବି ରୋଷେଇ କର, କୌଣସି ବି ଖାଦ୍ୟ ପଦାର୍ଥ ପ୍ରସ୍ତୁତ କର, ତାର ସ୍ୱାଦ ସ୍ୱାଦହୀନ। ଠିକ୍ ସେହିପରି ଆମ ମା ବାପା ମାନେ ଯେଉଁ ପର୍ଯ୍ୟନ୍ତ ଆମମାନଙ୍କ ସହିତ ଅଛନ୍ତି ସେତେବେଳେ ସେ ପର୍ଯ୍ୟନ୍ତ ଆମେ ମା ବାପାଙ୍କର ବଳିଦାନ, ଭଲ ପାଇବା, ତ୍ୟାଗ ଆମମାନଙ୍କୁ ବୁଝା ପଡ଼େନି, ଆମକୁ ଜଣା ପଡ଼େନି। ଆମକୁ ଭାବିକି ହଁ ସବୁ କିଛି ଆମକୁ ତ ମିଳିଯାଉଛି ଠିକ୍ ଟାଇମ୍ରେ ଠିକ୍ ସମୟରେ ମିଳିଯାଉଛି, ସେ ଆମକୁ ସେ ଅଭାବଟା ଆମକୁ ଜଣା ପଡ଼େନି। କିନ୍ତୁ ଯଦି କୌଣସି କାରଣବଶତଃ ଆମ ମା ବାପା ମାନେ ଆମକୁ ଛାଡ଼ିକିରି ସବୁଦିନ ପାଇଁ ଚାଲିଯାଆନ୍ତି ବା ମରିଯାଆନ୍ତି, ସେତେବେଳେ ମା ବାପା ମାନଙ୍କର ଅବଦାନ, ବଳିଦାନ, ତାଙ୍କର ଭଲ ପାଇବା, ସ୍ନେହ ଗୋଟେ ମା ବାପା ଗୋଟେ ପିଲାଙ୍କ ପାଇଁ କେତେ ଜରୁରୀ ଆମକୁ ସେତେବେଳେ ଜଣା ପଡ଼ିଥାଏ। ତ ଭାଇମାନେ ସମୟ ଥାଉ ଥାଉ ନିଜ ମା ବାପାଙ୍କ ସେବା କର ଆଉ ଭଲରେ ରୁହ।